ମାନବିକତା ଅଚଳ ଅବସ୍ଥା। ସୁନ୍ଦରଗଡ଼ ଜିଲ୍ଲା କେନ୍ଦ୍ରୀୟ ସମବାୟ ବ୍ୟାଙ୍କରେ ବ୍ୟାପକ ଅନିୟମିତତା। ଚାଷୀଙ୍କୁ ଲଗାଇଲେ ଚୂନ, ଅଡିଟ୍ ରିପୋର୍ଟରୁ ଆସିଲା ସଙ୍ଗୀନ ଅଭିଯୋଗ। ବ୍ୟାଙ୍କର ସ୍ପେଶାଲ ଅଡିଟ୍ରେ ଆସିଲା 4,56,00,000 ଟଙ୍କାର ଆର୍ଥିକ ଅନିୟମିତତା। ଆଉ ଚର୍ଚ୍ଚାରେ ଖୋଦ କେନ୍ଦ୍ରୀୟ ସମବାୟ ବ୍ୟାଙ୍କର ପୂର୍ବତନ ସମ୍ପାଦକ ଭବାନୀ ମାଝୀ ଓ ତତ୍କାଳୀନ ସିଇଓ ସୁରେଶ ଚନ୍ଦ୍ର ଦାସ। ଭବାନୀ ଓ ସୁରେଶଙ୍କ ଖେଳ ଏବେ 44 ଲ୍ୟାମ୍ପସର ହଜାର ହଜାର ଚାଷୀଙ୍କ ପାଇଁ ସାଜିଛି କାଳ। ଏହି ଦୁଇ ଜଣଙ୍କ ପାଇଁ ହଜାର ହଜାର ଚାଷୀଙ୍କ ପରିବାର ଏବେ ଭୋକ ଉପାସରେ ଦିନ କାଟୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ଚାଷୀ। ଜିଲ୍ଲାର ଚାଷୀଙ୍କୁ ଋଣ ଯୋଗାଇବାରେ ଜିଲ୍ଲା କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ହେଲେ ସ୍ପେଶାଲ ଅଡିଟ୍ ରିପୋର୍ଟରେ ଜିଲ୍ଲା କେନ୍ଦ୍ରୀୟ ସମବାୟ ବ୍ୟାଙ୍କରେ ହୋଇଥିବା ଆର୍ଥିକ ଅନିୟମିତତା ପଦାକୁ ଆସିବା ପରେ ବ୍ୟାଙ୍କରେ ଅଚଳା ଅବସ୍ଥା ସୃଷ୍ଟି ହୋଇଛି। ଅଡିଟ୍ ରିପୋର୍ଟ ଅନୁଯାୟୀ ବ୍ୟାଙ୍କର ନୂତନ ହେଡ୍ ଅଫିସ୍ ନିର୍ମାଣରେ 1,50,00,000 ଟଙ୍କାର ଅନିୟମିତତା, ଆଉଟ୍ସୋର୍ସିଂ ଓ ଅବସରପ୍ରାପ୍ତ କର୍ମଚାରୀଙ୍କ ନିଯୁକ୍ତିରେ 1,52,92,912 ଟଙ୍କା, ସିଓଙ୍କର ବ୍ୟୟ ନିଯୁକ୍ତି ବାବଦକୁ 5,41,200 ଟଙ୍କାର ଅନିୟମିତତା ହୋଇଥିବାର ଅଭିଯୋଗ ହୋଇଛି। ଆଉ ଏସବୁ ପଛରେ ପୂର୍ବତନ ସେକ୍ରେଟାରୀ ଭବାନୀ ମାଝୀ, ତତ୍କାଳୀନ ସିଓ ସୁରେଶ ଚନ୍ଦ୍ର ଦାସଙ୍କ ସମେତ ବୋର୍ଡର ଅନ୍ୟ ସଦସ୍ୟମାନଙ୍କୁ ଦାୟୀ କରାଯାଇଛି। ଏହାଛଡ଼ା ବ୍ୟାଙ୍କ ପାଣ୍ଠିର ଅପବ୍ୟବହାର ଯୋଗୁଁ ବ୍ୟାଙ୍କକୁ କ୍ଷତି ସହିବାକୁ ପଡ଼ିଥିଲା। ତେଣୁ ବ୍ୟାଙ୍କର ସିଓଙ୍କୁ 1,48,02,465 ଟଙ୍କାର ଅନିୟମିତତା ପାଇଁ ଦାୟୀ କରାଯାଇଛି। ଏଇଥିରେ କେଉଁ ଭଳିଆ ଚାଷୀମାନଙ୍କର ଡବଲ ଇନକମ୍ ହେବ ସେଇଟା ଭଗବାନଙ୍କୁ ଜଣା। ବର୍ତ୍ତମାନର ପରିସ୍ଥିତିରେ ଯେଉଁ ସୁନ୍ଦରଗଡ଼ରେ ଯେଉଁ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଛି, ଏଇ ମରୁଡ଼ି ପରିସ୍ଥିତି ସୃଷ୍ଟି ପାଇଁ ଚାଷୀମାନେ କେଉଁଠିକି ଯିବେ? ଲ୍ୟାମ୍ପକୁ ଯାଉଛନ୍ତି। ନିକଟ ତାଙ୍କର ବ୍ୟାଙ୍କ ଫାଇନାନ୍ସିଆଲ ଇନଷ୍ଟିଚ୍ୟୁସନ୍ ହେଉଛି ଲ୍ୟାମ୍ପ। ଲ୍ୟାମ୍ପରୁ ଯଦି ସେମାନେ ଯଦି ପଇସା କିଛି ନ ପାଇବେ, ଚାଷ କରିବେ କେମିତିଆ ଆଉ ତାଙ୍କର ପେଟ ପୋଷିବେ କେମିତିଆ? ତ ଏଇ ଜିନିଷର ସରକାରଙ୍କୁ ଅନୁରୋଧ କି ୟା ବିଷୟରେ ତୁରନ୍ତ ପଦକ୍ଷେପ ନେଇକି ମାନେ ଯେଉଁ ଅଡିଟ୍ରେ ଯେଉଁ ସର୍ଚାଜ ହେଇଛି ତାକୁ ରିକଭରି କରିକି ସେ ପଇସା ଭରଣା ଅତି ଶୀଘ୍ର ଭରଣା କରାଗଲେ ସୁନ୍ଦରଗଡ଼ର ବ୍ୟାଙ୍କ ପ୍ଲସ୍ ଚାଷୀମାନଙ୍କ ସମାଜର ଉନ୍ନତି ହୋଇପାରିବ। ସମବାୟ ବିଭାଗରେ ଏତେ ବଡ଼ କେଳେଙ୍କାରୀ, ବ୍ୟାଙ୍କର ସ୍ପେଶାଲ ଅଡିଟ୍ରେ ଦର୍ଶାଯାଇଥିବା 4,56,00,000 ଅନିୟମିତତା ମାମଲା ଏବେ କୋର୍ଟରେ ବିଚାରାଧୀନ। ଏହାଛଡ଼ା ଜିଲ୍ଲା ଏବଂ ରାଜ୍ୟ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ମଧ୍ୟରେ ଟଣା ଓଟରା ଲାଗି ରହିଛି, ଫଳରେ ବ୍ୟାଙ୍କର କାରବାର ଏକ ପ୍ରକାରର ଠପ୍ ହୋଇଛି। ତେବେ ଏନେଇ ସୁନ୍ଦରଗଡ଼ ବିଧାୟକ କୁସୁମ ଡେଟେ ସମବାୟ ବିଭାଗ ସଚିବଙ୍କୁ ଲିଖିତ ଭାବରେ ମଧ୍ୟ ଜଣାଇ ସାରିଛନ୍ତି। ରାଜ୍ୟ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ଏବଂ ସୁନ୍ଦରଗଡ଼ ଜିଲ୍ଲା ସମବାୟ ବ୍ୟାଙ୍କ ଭିତରେ କିପରି ସମନ୍ୱୟ ରଖାଯାଇପାରିବ ଏବଂ ଚାଷୀମାନେ କିପରି ଚଳିତ ଖରିଫ ଋତୁରେ ସୁରୁଖୁରୁରେ ଋଣ ପାଇପାରିବେ ସେ ଦିଗରେ ଉଚିତ ପଦକ୍ଷେପ ନେବା ପାଇଁ ଦାବି ଜଣାଇଛନ୍ତି ବିଧାୟିକା କୁସୁମ ଟେଟେ। ଦୁଃଖର କଥା, ଆଜି 3 ବର୍ଷ ହେଇଗଲାନ ଆମର କୋପରେଟିଭରୁ କାଣା ହେଲା ତାଙ୍କର, ଯେ ନା ଆମେ ଲୋନ୍ ପାଇପାର୍ବାର୍ ନା ଚାଷ ଠିକ୍ ହିସାବରେ କରିପାର୍ବାର୍। ଯେନ୍ ପ୍ରକାର ମରୁଡ଼ି ପରିସ୍ଥିତି ହେଉଛେ, ଆମେ ଗଲା ବର୍ଷ ଯେନ୍ ଧାର ଉଧାର କରି ଆନିଛୁଁ ସେଗୁଡ଼ାକେ ଏଖେନ୍ ତକ୍ ଛୁଟି ନିହାପାରୁ। ଲୋନ୍ ଆମର ଲାଗି ଆମେ ଗଲେ କୋପରେଟିଭ ସଂସ୍ଥାକେ ଆମେ ପାଇନି ପାର୍ବାର୍, ଯଦ୍ୱାରା କି ଆମେ ଚାଷ ବି କର୍ବାର୍ ସମ୍ଭବ ଏଖେନ୍ ହେଇନି ପାର୍ବାର୍। ଯଦି ଆମ୍କେ ଲୋନ୍ଟା ଯଦି ଠିକ୍ ହିସାବରେ ବର୍ତ୍ତମାନ ଯଦି ଦିଆନିଯାଏ ଆଗାମୀ ଦିନଥି, ହେଲେ ଆମେ ଚାଷୀକୁ କାଣା କର୍ମୁ ଯେ ଆମେ ନିଜେ ଚିନ୍ତା କରି ନେଇ ପାର୍ବାର୍। ଏଇ ପ୍ରକାର 22 ବର୍ଷ ଧରି ଏଠି ଓଡ଼ିଶା ଶାସନ ଗାଦିରେ ବସିକି ଏଇ ପ୍ରକାର ଦୁର୍ନୀତି କରି ଚାଲିଛନ୍ତି, ଜନସାଧାରଣଙ୍କର ପଇସାକୁ ହଡ଼ପ କରିଛନ୍ତି। ତା ମଧ୍ୟ ପ୍ରମାଣ ସହିତ ମିଳିଲା ପରେ ବି ଓଡ଼ିଶା ସରକାର ଏବେ ଯାଏ ବି କୌଣସି ଆକ୍ସନ୍ ନେଇନାହାନ୍ତି। ଦୁଃଖର ବିଷୟ, ଏହାକୁ ମୁଁ ବିଧାନସଭାରେ ମଧ୍ୟ ଉପସ୍ଥାପନା କରିଥିଲି, ଏଇ କଥା ଜଣାଇଥିଲି, କିନ୍ତୁ ସେଠି ଆମେ ଦେଖୁଛୁ, ଦେଖିବୁ ଆଉ ଠିକ ଭାବରେ ଆମେ ସମାଧାନ କରିବୁ କହିଛନ୍ତି, କିନ୍ତୁ ଏବେ ଯେ କୌଣସି ତାର ସୁଫଲ ଆମେ ପାଇପାରିନୁ। ପୂର୍ବରୁ ମଧ୍ୟ ସୁନ୍ଦରଗଡ଼ ଜିଲ୍ଲା କେନ୍ଦ୍ରୀୟ ସମବାୟ ବ୍ୟାଙ୍କରେ ହେଉଥିବା ଅନିୟମିତତାକୁ ନେଇ ବିଧାୟିକା କୁସୁମ ଟେଟେ ସ୍ୱର ଉଠାଇ ସାରିଛନ୍ତି। ତେବେ ରାଜ୍ୟ ସରକାର କେବେ ଏ ଦିଗରେ ପଦକ୍ଷେପ ନେବେ ଏବଂ କେବେ ସୁନ୍ଦରଗଡ଼ର ଚାଷୀ ସୁରୁଖୁରୁରେ ଋଣ ପାଇପାରିବେ ତାକୁ ହିଁ ଅପେକ୍ଷା। ସୁନ୍ଦରଗଡ଼ରୁ କ୍ୟାମେରାମ୍ୟାନ୍ ଉପେନ୍ଦ୍ର ମହାରଣାଙ୍କ ସହ ସାଗର ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।